କିଛି ଦିନ ତଳେ ଗୋଟେ ଇସ୍ୟୁ ଆସିଥିଲା, ଯାହା ଆପଣ ଦେଖିଥିବେ, ସିଜିମାଳିରେ ବେଦାନ୍ତ ପ୍ରକଳ୍ପ, ତାକୁ ବିରୋଧ କରାଗଲା। କୁହାଗଲା ଯେ ସିଜିମାଳିରେ ବେଦାନ୍ତ ପ୍ରକଳ୍ପ ହେଲେ ଆଦିବାସୀଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି, ସିଜିମାଳିରେ ବେଦାନ୍ତ ପ୍ରକଳ୍ପ ଆସିଲେ ସେଠାକାର ପରିବେଶ ନଷ୍ଟ ହେବ। କିନ୍ତୁ ଆପଣ ଟିକେ ଭାବନ୍ତୁ, ଯଦି ଇଣ୍ଡଷ୍ଟ୍ରି ନ ଆସିବ, ଯଦି ବଡ଼ ବଡ଼ କଳକାରଖାନା ଆମ ରାଜ୍ୟକୁ ନ ଆସିବ, ତାହେଲେ ଆମ ରାଜ୍ୟର ବିକାଶ କେମିତି ହେବ? ଦେଖନ୍ତୁ, ଗୋଟେ ପୋସ୍କୋ ପ୍ରୋଜେକ୍ଟ ଆସିଥିଲା ଜଗତସିଂହପୁର ସାଇଡ଼୍ରେ, ଆମ ପିଲାବେଳେ ଆମେ ଶୁଣିଥିଲୁ। ଆପଣ ଅନୁମାନ କରନ୍ତୁ, ଯଦି ପୋସ୍କୋ ନ ଯାଇକି ଓଡ଼ିଶାରେ ଏବେ ହେଇଥାନ୍ତା, କେତେ ଲୋକ ଏଥିରେ ଜବ୍ ପାଇଥାନ୍ତେ ବା ଚାକିରି ପାଇଥାନ୍ତେ। ଯଦି ସିଜିମାଳିରେ ବେଦାନ୍ତ ପ୍ରକଳ୍ପ ହେଉଛି, ତାହେଲେ କ'ଣ ସବୁ ଫାଇଦା ହେବ? ଆଲୁମିନିୟମ ଶିଳ୍ପକୁ କଞ୍ଚାମାଲ ମିଳିବ, ଶିଳ୍ପ ବିକାଶ ହେବ, ଉତ୍ପାଦନ କ୍ଷେତ୍ରକୁ ସହାୟତା ମିଳିପାରେ, ଆମେ ବାହାର ଦେଶ ଉପରେ ଅଧିକ ମାତ୍ରାରେ ଡିପେଣ୍ଡେବୁଲ୍ ହେବା ନାହିଁ ବା ନିର୍ଭର କରିବା ନାହିଁ, ସ୍ଥାନୀୟ ରୋଜଗାର ମିଳିବ। ଯେଉଁ ଆଦିବାସୀ ଯୁବକ ଯୁବତୀ ଅଛନ୍ତି, ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ରୋଜଗାର ମିଳିବ। ସେପରି ସବୁଠୁ ବଡ଼ ହେଲା ଯେ ଆମଦାନୀ କମିବ ଆମର। ବାହାରୁ ଆମେ ଯେଉଁ ଆଲୁମିନିୟମ ଜାତ ଦ୍ରବ୍ୟ ସବୁ ମଗାଉଛେ, ତାହା କମିବ, ଯାହାଫଳରେ ସାଧାରଣ ଲୋକଙ୍କ ପାଖରେ ଯାହା ସବୁ ପହଞ୍ଚିବ, ଦରଦାମରେ ନିୟନ୍ତ୍ରଣ ହୋଇପାରେ। ତେଣୁ ଯେଉଁ ବଡ଼ ବଡ଼ ପ୍ରକଳ୍ପ ଆସୁଛି, ତାହାକୁ ବିରୋଧ କରିବା ଅପେକ୍ଷା କେଉଁଭଳି ଭାବେ ତାହା ପରିବେଶ ସହାୟକ ହେବ, ପରିବେଶକୁ ନଷ୍ଟ କରିବ ନାହିଁ, ସ୍ଥାନୀୟ ଲୋକଙ୍କ ପାଇଁ ସହାୟକ ହେବ, ଅର୍ଥାତ୍ ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳିବ, ତାଙ୍କ ଭିତ୍ତିଭୂମି ଉଜାଡ଼ିବ ନାହିଁ, ଭିଟାମାଟି ଉଜୁଡ଼ିବ ନାହିଁ, ତା ସହିତ ସେମାନେ ଆଉ ଦାଦନ ଖଟିବାକୁ ଯିବେ ନାହିଁ, ସେଇ ଅଞ୍ଚଳରେ ରହିବେ, ସେଇ ଅଞ୍ଚଳର ଲୋକ ସେଇଠି ଚାକିରି ପାଇବେ, ଏସବୁକୁ ଦୃଷ୍ଟି ଦିଆଯାଇ ଯଦି ଶିଳ୍ପ ପ୍ରତିଷ୍ଠା କରାଯାଉଛି, ତାହେଲେ ଆମେ ତାକୁ ସ୍ୱାଗତ କରିବା ଉଚିତ ନା ଉଚିତ ନୁହେଁ?